ନା ଟାଇମ ଲାଗିବ ଟାଇମ ଲାଗିବ ବୁଲି ପଡ଼େ ସେପଟକୁ ଧରିବେ ଧୀରେ ଧୀରେ ବାପି ଧର ହାତ ଲଗାଅ ହାତ ଲଗାଅ ହାତ ଲଗେଇ ଦିଅ ଧୀରେ ଏମିତି ନେଇ ପଳେଇବା ହଁ ମୁଣ୍ଡ ଧରି ପକା ନାଇଁ ନାଇଁ ଏମିତି ମାନେ ନାଇଁ ପକା ଧର ରୁହ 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 ଏଇଟା ଭାଇ ଖୋଲ ଶୀଘ୍ର ଶୀଘ୍ର ଖୋଲ ଏଇଟା ଖୋଲ ଲାଙ୍ଗୁଡ଼ ଧର ଲାଙ୍ଗୁଡ଼ ଲାଙ୍ଗୁଡ଼ ଧରିପକା ଲାଙ୍ଗୁଡ଼ ରଞ୍ଜନ ଚଲ ଲାଙ୍ଗୁଡ଼ ଧରିପକା ଚଲ ନ ହଉ ହଁ ପରା ସେ ବକ୍ସଟା ଗୋଟେ ଇ ଭଗବାନ ଯେ କାଲି ବହୁତ ମୋଡ଼ାମୋଡ଼ି କରିଥିଲା ରାତିରେ ପୁଣି ଏତେ ନଥିଲା ସେ ଲୋକ ଇଏ କରିଥିଲେ ବାପରେ ପରେ ବି କାଲି କେଞ୍ଚା କେଞ୍ଚି କରିଛନ୍ତି ପିଲା ଆସି କୁଆଡ଼େ କେତେ କହିଛି ଆମେ ଖବର ଦେଇଥିଲେ ଲୋକ ଖବର ଦେଲେ କିଏ କହିଲେ କେମିତି ହବ ଆଉ ଏତେ କହିଛନ୍ତି ଲୋକ ଆସିଛି ନିଜେ ରାଜନୀତି କଲେ ସବୁ ଆଉ ସ୍ନେହ ଗେଲମାନେ ପାରିଲାନି ଆମେ ସବୁ ପାରିଦେବୁ ଆଉ ଅବସ୍ଥା ତାର ହେଇଛି ଚାନ୍ସ ନାହିଁ କି ଚାନ୍ସ ଯଦି ତା କଟିଛି ନା ଯଦି ତାର କଟିଛି କାଟିଦେ ତମେ ଧୀରେ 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 ବାପି କ'ଣ ଦେବେ ପଡ଼ିବ କପଡ଼ା ନାହିଁ ଯା ନାଗେ ଦେଉଛ ବ୍ୟୁଟିଫୁଲ ବ୍ୟୁଟିଫୁଲ ଧୀରେ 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 ତମେ ବାପି ଛାଡ଼ିଦିଅ ସାରୁ ଛାଡ଼ିଦିଅ ପଡ଼ ତା ମୁଣ୍ଡ ଧରିଥାଅ ସାରୁ ଛାଡ଼ିଦିଅ ସାରୁ ଛାଡ଼ିଦିଅ ସାରୁ ଛାଡ଼ିଦିଅ ସାରୁ ଛାଡ଼ିଦିଅ ସେ ଡ୍ରମ୍ଟା କାଟିଦିଅ ଆଉ